ବନ୍ୟାକୁ ଦୀର୍ଘ ଦିନ ବିତିଲାଣି। ଏଯାଏ ମିଳିଲାନି ପ୍ରଭାବିତଙ୍କୁ ସହାୟତା। ମହାନଗର ନିଗମ ଅଧିକାରୀ ମଧ୍ୟ ଚୁପ। ବନ୍ୟା ଯାଇଛି ହେଲେ ଦୁଃଖ ଯାଇ ନାହିଁ। ଲଘୁଚାପ ଜନିତ ବର୍ଷା ଯୋଗୁଁ ହୀରାକୁଦର ଗେଟ୍ ଖୋଲିବା ପରେ ମହାନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ଏହି ବନ୍ୟା ସମ୍ବଲପୁର ସହର ମନ୍ଦଳିଆ ଅଞ୍ଚଳକୁ ବନ୍ୟା ଜଳ ପଶିଥିଲା, ଫଳରେ 150ରୁ ଉର୍ଦ୍ଧ୍ୱ ଘର ଜଳମଗ୍ନ ହୋଇଥିଲା। ତିନି ଦିନ ପାଣି ଜମି ରହିବା ଯୋଗୁଁ ଅନେକ କ୍ଷୟକ୍ଷତି ହୋଇଛି। ଆସବାବପତ୍ର ସହ ଧାନ ଚାଉଳ ଏମିତିକି ଘରୋଇକରଣ ସବୁ ନଷ୍ଟ ହୋଇଯାଇଛି। हाँ हाँ बाबू, हमारा घर में 3-4 बजे पानी ढुका, पूरा चावल तावल कुछ नहीं निकाल सके। सबटी हमारा सबटी घरे में रह गया, सब बाल बच्चा लेके रोड पर हाय। 3-4 दिन पान रहा, 4 दिन हम लोग रोड पर रहा। हमारा कूलर पंखा जितना था सब कुछ, खाने पीने के सब चावल उबल ही हो गया, और जितना था सब निकालने नहीं सके, सब डूब डब गया। जब डूब गया था तब सबको आए देखे इधर भी बाहर से, लेकिन अभी पानी घटा है तो कोई नहीं आए। 4 दिन जब पानी थी, हाँ बुड़ी की जहाँ सामान थी सब भिजी जी, सब चावल चूल्हा तो फिकी नु पूरा, हाँ डबार की पानी ढुकी गिरी सब चावल साग सब भिजी जी। नहीं ସେପଟେ କେହି ପ୍ରଶାସନିକ ଅଧିକାରୀ ଏ ଯେଉଁ ବନ୍ୟାଞ୍ଚଳ ପରିଦର୍ଶନ କରିବାକୁ ପହଞ୍ଚିନଥିବା ବନ୍ୟା ପ୍ରପୀଡ଼ିତ ଅଭିଯୋଗ କରିଛନ୍ତି। ଏବେ ଘରଦ୍ୱାର ଚାଷ ଜମି ବନ୍ୟା ଦ୍ୱାରା ଧୋଇ ଯାଇଛି। ସେପଟେ ଏନେଇ ମହାନଗର ନିଗମ ଅଧିକାରୀ ମଧ୍ୟ କ୍ୟାମେରା ସାମ୍ନାରେ ମୁହଁ ଖୋଲୁନାହାନ୍ତି। ହଁ 2 ସାଲ ଢୁକଲାନ, ହଁ 2 ଥର ନସ୍କାନ ହୋଇଛି। ଇନ 4 ଦିନ ପାଣି ରହିଲା। ଆମେ ନିଜେ ଗଲୁ, ଥୋଡ଼େ ଥୋଡ଼େ ସାମାନ ମାନେ ବାହାର କଲୁ, ଆର୍ ଯେନ୍ଟା ବାକି ରହିଗଲା ସବୁ ରହିଗଲା। ଆମର ଘରେ ତ ଏତିକି ପାଣି ଥିଲା। ଚାଉଲ ଥିଲା, ଗହମ ଥିଲା, ଡିଲର ନୁ ପାଇଲାଟା, ଫେର ଧାନ ବି ଥିଲା, ଆଉ କପଡ଼ା ଲତା ବି ଥିଲା, ସବୁ ସାମାନ ପତ୍ର ଯାହା ଥିଲା, ଡାଲ ଚିନି ହଳଦୀ ମିର୍ଚା ଯାହା କିଛି ଥିଲା ସବୁ ଛାଣି କରି ପଳେଇ ଗଲା। ଫେର ଏନ୍ତା କରି କୁରା କରି ଫେର ଚଲମୁ, ଆଉ କିଏ ଦେବା? ନାଇଁ କିଛି, କିଏ ତ ଦେଖି ନା ଆଇବାର। ଆସିବେ ବୋଲୁଥିଲେ ତ ଏବେ 2-3 ଦିନ ହେଲାନ କେହି ଆସବାର ବି ନାଇଁ। ହଁ ଏନ୍ତା ଚଲୁଛୁ, ଭାତ ହେଲେ ନୁନ ନାଇଁ ହେବା, ନୁନ ହେଲେ ତେଲ ନାଇଁ ହେବା। ସରକାର କେ କହି ଦେଖମୁ, ନା ମାନଲେ ଆର କାଁ କରମୁ, କାହାକି ଆର ଆଶ୍ରା କରମୁ, ଉପର ବାଲା କେ ଆଶ୍ରା କରମୁ। ହଁ ବନ୍ୟା ପ୍ରପୀଡ଼ିତଙ୍କ ପାଖି କେବେ ପହଞ୍ଚିବ ପ୍ରଶାସନ, କେବେ ମିଳିବ ସହାୟତା, ତାହା ଏବେ ବଡ଼ ପ୍ରଶ୍ନବାଚୀ। ସମ୍ବଲପୁର ଜିଲ୍ଲାରୁ ମଳୟ ଭୁଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।